ନମସ୍କାର, ମୁଁ ସଦାନନ୍ଦ ଆପଣମାନଙ୍କୁ ଆଇପିଏନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। କାଶୀପୁର ବ୍ଲକର କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା ଦ୍ୱାରା ଫ୍ୟାକ୍ଟ୍ରି ନିର୍ମାଣ କରିବା ଦାବିରେ କାଶୀପୁର ଅଞ୍ଚଳର ବହୁ ସଂଖ୍ୟକ ଲୋକ ଆସି ରୁପକଣା ଛକରେ ଆଜି ଆନ୍ଦୋଳନ ଜାରି ରଖିଛନ୍ତି। ଦୀର୍ଘ 17 ବର୍ଷ ପୂର୍ବେ ଜମି ଅଧିଗ୍ରହଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାରଖାନା ପ୍ରତିଷ୍ଠା କରାଯାଇନଥିବାରୁ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଏହାକୁ ପ୍ରତିବାଦ କରି ଜନସାଧାରଣ କାଶୀପୁରର କଂସାରୀଗୁଡ଼ାଠାରେ ତୁରନ୍ତ ଫ୍ୟାକ୍ଟ୍ରି ନିର୍ମାଣ କର, ନଚେତ୍ ଆମଠାରୁ ଅଧିଗ୍ରହଣ କରାଯାଇଥିବା 17 ବର୍ଷ ପୂର୍ବର ଜମି ଫେରସ୍ତ କରି ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ସେମାନଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି। ଏହାଦ୍ୱାରା ସମସ୍ତ ଯାନବାହନ କୋରାପୁଟକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଛି ଗାଡ଼ି କୁମ୍ଭାରୀପୁଟ ଦେଇ ନାରାୟଣପାଟଣା ହେଇ ଲକ୍ଷ୍ମୀପୁରକୁ ଯାଉଥିବାର ଦେଖାଯାଇଛି। ତେବେ କିଭଳି ଏହି ସମସ୍ୟାର ସମାଧାନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାର ଚେତାବନୀ ଦେଇଥିବାରୁ ସାଧାରଣ ଜନତାଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି ହୋଇଛି ତଥା ରାୟଗଡ଼ାରୁ କୋରାପୁଟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି।